ଆରେ ହେଇ, ଏତେ ସଜବାଜ ହେଇକି ଏ ସାନ ଟୋକାକୁ ନେଇ କୁଆଡେ ଚାଲିଲି ମୁଁ, ଏଇଆ ଭାବୁଛନ୍ତି କି? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜି ମତେ କରିବାର ଥିଲା ବହୁତ ସାରା କାମ, ବହୁତ ସାରା କାମ, ଭରପୁର କାମ। समझ रहे हो? समझ रहे हो आप? समझ रहे हो ना? ମାନେ ଏତେ କାମ କରିବି, ଏତେ କାମ କରିବି, ଏତେ କାମ କରିବି, ୱାର୍ଲଡ ରେକର୍ଡ କରିଦେବି। ଲାଷ୍ଟକୁ ମୋ ଘରବାଲା ମତେ କହିବେ, "ୱା, ଆମ ଝିଅ ସର୍ବଗୁଣ ସମ୍ପନ୍ନା।" ହଉ ହେଲା, ମୁଁ ଦିନରେ ଏତେ ଆଉ ସ୍ୱପ୍ନ ଦେଖିବାଟା ଠିକ ନୁହଁ। ଆଜି ମୋର ସର୍ବପ୍ରଥମ କାମ ଥିଲା ଗୋପାଳଙ୍କର ଶୀତ ଦିନର ସବୁ ବସ୍ତ୍ରମାନ ସଫା କରିବା। ଆଉ ତାକୁ ମୁଁ ଭଲସେ ସଫା କରି ଛାତ ଉପରେ ପକେଇ ଦେଇଥିଲି। ତାପରେ ମୁଣ୍ଡ ଟିକେ ଶୁଖେଇ ଦେଇଥିଲି, କାହିଁକି ନା ସଫା କରିଥିଲି। ସାଡୁ ଆସି ବାହାରି ପଡିଥିଲୁ ମାର୍କେଟ ଯିବା ପାଇଁକା। ଟିକେ କାମ ଥିଲା ମାର୍କେଟରେ। ଆସି ଗାଡି ସେଠି ଦେଖିଲା ବେଳକୁ ତାପରେ ପାରା ମାନେ ବହୁତ ଭଲ ଚିତ୍ର ପକେଇ ଦେଇଛନ୍ତି। अभी मजा आएगा ना, भिड़ू। ଆଉ ମୁଁ ବସିବା ଜାଗାଟାରେ ହିଁ ପକେଇଛନ୍ତି। ସେଥିପାଇଁ ମୋ ଭାଇ ତାକୁ ଆଉ ସଫା କଲାନି, କହିଲା, "ତାରି ଉପରେ ବସ।" ତାକୁ ତ ବାହାନା ମିଳିଗଲା ନା। ଏବେ ମତେ ଦେଖି ଜାଣିପାରୁଥିବେ ଆମେ କଣ ପାଇଁ ଆସିଥିଲୁ। ଆକ୍ଚୁଆଲି ଆମର ଗୋଟେ କୁନି ଝିଅର ଥିଲା ଜନ୍ମଦିନ, ସେଥିପାଇଁ ତା ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲୁ। ବହୁତ ବୁଲିଲା ପରେ, ଦେଖିଲା ପରେ ଗୋଟିଏ ଡ୍ରେସ୍ ମତେ ପସନ୍ଦ ଆସିଥିଲା, ସେଇଟାକୁ ମୁଁ ନେଇକି ଆସିଥିଲି।